ଓଡ଼ିଶା ବଜେଟ୍ ଏବଂ ନିର୍ବାଚନ ଅବ୍ୟବହିତ ପୂର୍ବରୁ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ନିଶ୍ଚୟ ଓଡ଼ିଶା ରାଜନୀତିକୁ ପ୍ରଭାବିତ କରିବ। ସମ୍ବଲପୁର ବିଶେଷ କରି ସମ୍ବଲପୁର ଏବଂ ପଶ୍ଚିମାଞ୍ଚଳ ଏବଂ ଓଡ଼ିଶାର ରାଜନୈତିକ ସଚେତନ ଲୋକମାନେ ନିଶ୍ଚୟ ସମସ୍ତେ ଏଥିରେ ଆନନ୍ଦିତ ଖୁସି ଯେ ସମସ୍ତେ ବିଗତ ଦିନରେ ଯେଉଁ ଘଟିଥିବା ଘଟଣାବଳୀ ସେ G20 ହୋଇପାରେ ଚନ୍ଦ୍ରାୟନ ହୋଇପାରେ ଏବଂ ରାମ ମନ୍ଦିରର ଯେଉଁ ଅବସର ଆସିଲା ପ୍ରାଣ ପ୍ରତିଷ୍ଠା ହୋଇପାରେ ରାମଲାଲଙ୍କର ଇଏ ସବୁ ଦୃଷ୍ଟିକୋଣରୁ ଏବଂ ଏ ବଜେଟ୍ ଗୋଟେ ବିକାଶର ଆଉ ଗୋଟେ ଆକୁ ବିକଶିତ ଭାରତ 2047 ବିକଶିତ ଭାରତକୁ ଆକୁ ନେବା ପାଇଁ ଯେଉଁ ବାର୍ତ୍ତା କାଲି ସମ୍ବଲପୁରରେ ଲକ୍ଷାଧିକ ଯେଉଁ ଅଗଣିତ ଜନସାଧାରଣ ଏ ବିଷୟରେ ଯେଉଁ ଅପେକ୍ଷା କରିଛନ୍ତି ଲମ୍ବା ସମୟ ଧରି ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ଶୁଣିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ ଏଥିପାଇଁ ତାତ୍ପର୍ଯ୍ୟପୂର୍ଣ୍ଣ ଏବଂ ନିଶ୍ଚିତ ଭାବରେ କାଲି ଯେଉଁ ଉଦ୍ଘାଟନ ଅଛି 52,000 କୋଟି ଟଙ୍କାର ଯେଉଁ ଶିଳାନ୍ୟାସ ଉଦ୍ଘାଟନ ସେ ମଧ୍ୟ ଏ ଅଞ୍ଚଳର ବିକାଶ କ୍ଷେତ୍ରରେ ଗୋଟେ ମାଇଲ ଖୁଣ୍ଟ ହେବ ଏବଂ ନିଶ୍ଚିତ ଭାବରେ ଯେଉଁ ବିକାଶ କାମରେ ଯେଉଁ ଆଜି ସେ ସଂକଳ୍ପ ନେଇଥିଲା 10 ବର୍ଷ ତଳେ ଯେ ମୁଁ ଯେଉଁ ଅଞ୍ଚଳ ପଛରେ ପଡ଼ିଛି ତାକୁ ଆଗକୁ ନେବା ଏବଂ ସମସ୍ତଙ୍କ ସମକକ୍ଷ କରିବା ସେ ଦୃଷ୍ଟିରୁ ଯେଉଁ ଭିତ୍ତିଭୂମି ପ୍ରତିଷ୍ଠା ପାଇଁ ଯେଉଁ ଭାରତମାଳାଠୁ ଆରମ୍ଭ କରି 11,11,111 କୋଟି ଟଙ୍କାର ଯେଉଁ ବିନିଯୋଗ ଭିତ୍ତିଭୂମି ପ୍ରତିଷ୍ଠା ଏବଂ 2 କୋଟି ଆବାସ ଯୋଜନା ଦେବା ପାଇଁ ଯେଉଁ ସଂକଳ୍ପ ଅଧିକା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବା ପାଇଁ ସଂକଳ୍ପ ଏବଂ ସବୁ କ୍ଷେତ୍ରରେ ଯେଉଁ ବିକାଶର ଧାରା ଯୁବକ କୃଷକ ଗରିବ ଏବଂ ମହିଳାମାନଙ୍କର ବିକାଶ ପାଇଁ ଯେଉଁ ସଂକଳ୍ପ ଯାହାକୁ ସେ ଦୋହରାଇଥିଲେ ତାକୁ ମଧ୍ୟ ପ୍ରତିଫଳନ କରିଛନ୍ତି। ଏଭଳି ଏକ ସମୟରେ ଓଡ଼ିଶା ନିଶ୍ଚୟ ଗୋଟେ ପ୍ରେରଣା ଉତ୍ସାହର କେନ୍ଦ୍ରବିନ୍ଦୁ ହେବ ଏବଂ ଯେଉଁ ଗସ୍ତ କାଲି ବଜେଟ୍ ପରେ ପ୍ରଥମ ଗସ୍ତ ଓଡ଼ିଶାକୁ ହେବ ନିଶ୍ଚିତ ଭାବରେ ଆମେ ତାଙ୍କୁ ସ୍ୱାଗତ କରିବୁ। ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ ଓଡ଼ିଶା ଭଳି ଯେ ତୁରନ୍ତ ପ୍ରୋଗ୍ରାମ ଦେଇଛନ୍ତି 3 ତାରିଖ ପାଇଁ ଏବଂ ଏକୁ କାଲି ଉଦ୍ଘାଟନ ଉତ୍ସବ ସାରିଲା ପରେ ଏମ୍ରେ 52,000 କୋଟିର ଉଦ୍ଘାଟନ ଉତ୍ସବ ଏବଂ ପୁଣି ଜନସଭାରେ ସାଧାରଣ ଲୋକଙ୍କୁ ଭେଟିବା ସାଧାରଣ ଲୋକଙ୍କ ସହିତ ଖୋଲା ଆଲୋଚନା କରିବା ନିଶ୍ଚିତ ଭାବରେ ଇଏ କେବଳ ଓଡ଼ିଶା ପ୍ରଭାବିତ ହେବନି ଭାରତବର୍ଷକୁ ଗୋଟେ ଭଲ ବାର୍ତ୍ତା ଯିବ ଇଏ ଗୋଟେ ବିଗୁଲ ବାଜିବ ଆଉ ମୋଦିଙ୍କ ଉପରେ ଯେଉଁ ଭରସା ବିଶ୍ୱାସ ମୋଦିଙ୍କ ଗ୍ୟାରେଣ୍ଟି ଉପରେ ଯେଉଁ ବିଶ୍ୱାସ ଏବଂ ବିକଶିତ ଭାରତ ପାଇଁ ଯେଉଁ ସଂକଳ୍ପ 2047 ଇଏ ସବୁ ନିଶ୍ଚିତ ଭାବରେ ଲୋକ ସେ ବାର୍ତ୍ତା ନେଇକି ସମସ୍ତେ ଯିବେ ସଂକଳ୍ପ ନେଇକି ଯିବେ ପ୍ରେରଣା ନେଇକି ଯିବେ ଏବଂ କାମରେ ସମସ୍ତେ ଲାଗିବେ ଆଉ ସବୁ ଲୋକ ଏକାକାର ହେଇକି ଲାଗିବେ। ଭାରତର ଅର୍ଥନୀତିକୁ 5ମ ଜାଗାରେ ଅଛି ଆହୁରି ଆଗକୁ ଯିବ ଖୁବ୍ କମ୍ ଦିନ ଭିତରେ। କରୋନା ପରେ ବି ପ୍ରତିକୂଳ ପରିସ୍ଥିତିରେ ଭାରତବର୍ଷକୁ ବିଶ୍ୱରେ ଦରବାରରେ ଯେ ବିଶ୍ୱର ଜଣେ ପ୍ରତିଷ୍ଠିତ ନେତା ଭାବରେ ସେ ସାରା ବିଶ୍ୱ ତାଙ୍କୁ ଗ୍ରହଣ କରିସାରିଛି ସେଭଳି ଆମେ ସମସ୍ତେ ସମ୍ବଲପୁରରେ ପ୍ରଥମେ ଓଡ଼ିଶାରେ ବହୁତ ଦିନ ପରେ ତାଙ୍କ ସହିତ ଆମ ଲୋକମାନେ ତାଙ୍କୁ ଦେଖିବାକୁ ପାଇବେ। ପ୍ରଧାନମନ୍ତ୍ରୀ ପୁରା ଓଡ଼ିଶାକୁ ପ୍ରଭାବିତ କରିବ ଏବଂ ସାରା ଦେଶକୁ ପ୍ରଭାବିତ କରିବ ସମସ୍ତଙ୍କୁ ପ୍ରଭାବିତ କରିବ ନିଶ୍ଚିତ ଭାବରେ। ଯେତିକି ସଫଳତା ତାଙ୍କ 10 ବର୍ଷରେ ହେଇଛି ଏବଂ ବିଶେଷ କରି ଗୋଟେ ବର୍ଷ ଭିତରେ ଯେଉଁ ସଂକଳ୍ପ ଆଉ ସଫଳତା ସେ କରିଛନ୍ତି ସେ ବିଷୟରେ କହିଲେ ତ ଘଣ୍ଟା ଘଣ୍ଟା ଯିବ ତାଙ୍କ ପାଖରେ ସମୟ ଘଣ୍ଟାଟେ ଅଛି ଟୋଟାଲ ଏ ଘଣ୍ଟାଟେ ନିଜ ସଫଳତା କେଉଁ କେଉଁ ପଳେଇବ ସେ କହିବା ଯେତିକି ଚୁମ୍ବକରେ ଯଦି କହିବେ ସଫଳତା ବିଷୟରେ ଘଣ୍ଟାରୁ ଉର୍ଦ୍ଧ ପଳେଇବ ଏ ବିଷୟରେ କହିବେ ଆମେ କ'ଣ କରିଛୁ। ଏଇଟା ଗୋଟେ ପଜିଟିଭ ଇଲେକ୍ସନ୍ ହେଉଛି ଏଇଟା ପଜିଟିଭ ଇଲେକ୍ସନ୍ ଲୋକ ମୋଦିଜୀଙ୍କୁ ଭଲ ପାଇକି ଭୋଟ ଦେବେ ଇଲେକ୍ସନ୍ରେ ଏଭଳି ଏକ ସଂକଳ୍ପ ଲୋକଙ୍କର ଆଜି ଦେଶରେ ହାଇଏଷ୍ଟ ଲୋକଙ୍କର ଓଡ଼ିଶା ହେଉଛି 1 ନମ୍ବର ରାଜ୍ୟ ଯିଏ 83-86% ଲୋକ ଦେଶରେ ମୋଦିଜୀଙ୍କୁ ଭଲ ପାଉଛନ୍ତି ସେ ରାଜ୍ୟ ହେଉଛି ଓଡ଼ିଶା। ତେଣୁ ଓଡ଼ିଶା ଲୋକଙ୍କୁ ଭଲ ପାଇବା ଓଡ଼ିଶା ଲୋକ ତାଙ୍କୁ ଭଲ ପାଉଛନ୍ତି ସେ ଓଡ଼ିଶା ଲୋକଙ୍କୁ ଭଲ ପାଉଛନ୍ତି ନିଶ୍ଚିତ ଭାବରେ ସେ ତାଙ୍କ ସଫଳତା ଆଉ ସଂକଳ୍ପ ଆଉ କଠିନ ପରିଶ୍ରମ
ସେଥିପାଇଁ ଭାରତବର୍ଷକୁ ଆଗକୁ ନେବା ପାଇଁ ଓଡ଼ିଶାର ଯେଉଁ କର୍ତ୍ତବ୍ୟ ଅଛି ତାକୁ ସମାଧାନ କରିବା ପାଇଁ ରାସ୍ତା ନିଶ୍ଚୟ ବତେଇବେ। ସେଇଟା ଭବିଷ୍ୟତ କହିବ, ଭବିଷ୍ୟତ କହିବନି। ଆଉ ତ ମେ ମାସ ସେକେଣ୍ଡ ୱିକ୍ ରେ ସବୁ ଫଳାଫଳ ପ୍ରକାଶ ପାଇଯିବ। ତା ବିଷୟରେ ମୁଁ ଟିକା ଟିପ୍ପଣୀ କରିବିନି, କାରଣ ବିଭିନ୍ନ ଦଳ ଆସିବେ ପ୍ରଚାର କରିବେ, ପ୍ରଚାର କରିବା ତାଙ୍କ ବୁଲିବେ ସମସ୍ତେ। କଂଗ୍ରେସ ବିଷୟରେ ଟିକା ଟିପ୍ପଣୀ କରିବିନି, କାରଣ ଆମେ 3 ନମ୍ବର ଦଳରେ 30-40 ବର୍ଷ କାମ କରୁଛୁ ନିଜେ। 3 ନମ୍ବର ଦଳର ସ୍ଥିତି କ'ଣ ହୁଏ ନିର୍ବାଚନ ସମୟରେ ଆମେ ଜାଣିଛୁ, ସେ ବିଷୟରେ ତେଣୁ ସେ ବିଷୟରେ ମୁଁ ଟିକା ଟିପ୍ପଣୀ କିଛି କରିବା ଉଚିତ ହେବ। ଓଡ଼ିଶାରେ ବିଜେପି ନିଶ୍ଚୟ ସରକାର କରିବ, ବହୁମତର ସରକାର କରିବ, ଲୋକଙ୍କର ଆଶୀର୍ବାଦର ସରକାର କରିବ, ଲୋକମାନେ ସରକାରକୁ ଆଣିବେ, ପରିବର୍ତ୍ତନ କରିବେ। ବିଜେପି ସରକାର ଓଡ଼ିଶା ଲୋକଙ୍କର ଆଶୀର୍ବାଦ ଶୁଭେଚ୍ଛା ଶ୍ରଦ୍ଧାରୁ ହେବ। ସେତେବେଳେ ଆମେ ବିକଳ୍ପ ହୋଇନଥିଲୁ, 19ରେ ପ୍ରଥମେ ବିକଳ୍ପ ହେଲୁ, 20 ବର୍ଷ ହେଲା କଂଗ୍ରେସ ବିକଳ୍ପ ଓଡ଼ିଶାରେ ଥିଲା, ଏଥର 19ରେ ଆମେ ବିକଳ୍ପ ହୋଇଛୁ, ଏଥର ଆମେ ସରକାର କରିବୁ। ଆପଣ ଚର୍ଚ୍ଚା କରିବାକୁ ଚାହୁଁଛନ୍ତି, ମୁଁ ତ ଚର୍ଚ୍ଚା କରିବାକୁ ଚାହୁଁନି, କାରଣ କଂଗ୍ରେସ 6ଟି ନିର୍ବାଚନ ଉପନିର୍ବାଚନ 2%-3% ଭୋଟ ପାଇଛି, ସେ ବିଷୟରେ ଚର୍ଚ୍ଚା ଆଲୋଚନା ନକଲେ ଭଲ। ଆମେ ବି ଶୂନରୁ ଆରମ୍ଭ କରିଛୁ ଯାତ୍ରା ଓଡ଼ିଶାରୁ, ଆମେ 3 ନମ୍ବର ଦଳ କ'ଣ ବୁଝିଛୁ, ଆପଣମାନଙ୍କ ଅନୁଭବ ଅଭିଜ୍ଞତା ଅଛି କି ନାହିଁ ମୁଁ ଜାଣିନି, ଆମର ଅନୁଭବ 30-40 ବର୍ଷ ଅଛି। ଆମେ ପ୍ରଥମ ବିକଳ୍ପ ହୋଇଛୁ 19 ମସିହାରେ ଅଲ୍ଟରନେଟିଭ୍ ପାର୍ଟି। ଅଲ୍ଟରନେଟିଭ୍ ପାର୍ଟି ମାନେ କ'ଣ, ଆଉ ସରକାରକୁ ଆସିବା ପାର୍ଟି ହେଉଛି ଅଲ୍ଟରନେଟିଭ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।